କରିବି? ଦିନ ଯାକ ଏ କୁର୍କୁଟି ବୋହୁଟା ମୋର ଫୋନ ଚିପିବାରେ ବାୟା। କହିଲେ କହୁଛି ବୁଢ଼ୀ ତୁ ଯାଉନୁ ତୀର୍ଥ କରିକି ଆସିବୁ। ସବା ଖାଇ ମତେ ତୀର୍ଥ ପଠେଇବୁ? ନାଇଁ, ଆଜି ତୋର ଦିନକୁ ମୋର ଦିନ। ମୁଁ ଯାଏ ଶୁକୁଟି ଘର ଆଡ଼େ ଟିକେ ବୁଲି ଦେଇ ଆସେ। ଆଲୋ ଏ ଶୁକୁଟି, କଣ କରୁଛୁ କିଲୋ? ନାଇଁ ଲୋ ମିଟୁ ନାନୀ, ଟିକେ ପାଣି ସାରିକି ଆସିଲି। ଆଲୋ ଶୁକୁଟି, ଏଇ ବେଳାଟାରେ ତୋ ପେଟ ଗୁଡୁ ଗୁଡୁ କାଇଁ ହେଲା କିଲୋ? ଆଲୋ ମିଟୁ ନାନୀ, କହନା ସେ ତନୁ ପାତଳି କଥା କହନା। ଆଲୋ ଶୁକୁଟି, ତୋ ପେଟ ତ ଗୁଡୁ ଗୁଡୁ ହେଲା, ଆଉ ତୁ ତ ବହୁତ ତନୁ ପାତଳିକି କାଇଁ କହୁଛୁ କିଲୋ? ଆଲୋ ନାନୀ, ବହୁତ ଦିନ ପାଟିରେ ଟିକେ ଚାରି ଗୋଡିଆ ବାଜି ନଥିଲା। ମୋ ପୁଅ ଶୁକୁଟାକୁ କହିଲି, ଆରେ ଶୁକୁଟା, ପାଟିଟା ଖାଲି ସମୁଦ୍ର ଜଳ ଭଳିଆ ଖାର ହେଇଗଲାଣି। ତୁ ଯଦି ଆଜି ଟିକେ ଚାରି ଗୋଡିଆ ଆଣିବୁ, ତାହେଲେ ପାଟିଟା ମୋର ସରସ ସୁନ୍ଦର ହୋଇଯିବ। ଆଲୋ ଶୁକୁଟି, ତତେ ଯଦି ଏତେ ଚାରି ଗୋଡିଆ ଖାଇବାକୁ ଇଚ୍ଛା ହେଲା, ତୁ ମତେ କହିଲୁନି? ମୋ ଘର ଆଗରେ ଜୋବଣିଖିଆ କାଉ ଗୋଟେ ଭୁଆ କୁକୁର ରଖିଛି, ମୁଁ ତାକୁ ଆଣି ତତେ ଦେଇଥାନ୍ତି। ଆଲୋ ମିଟୁ ନାନୀ, ମୁଁ ଚାରି ଗୋଡିଆ ଛେଳିଟାକୁ କହିଲି ଲୋ। ଆଲୋ ଆଲୋ, ମୁଁ ଭାବିଲି ତୁ କୁକୁରକୁ କହୁଛୁ। ନାନୀ, ପେଟଟା ମୋର ପୁଣି କାଇଁ ଶିଣି ଶିଣି କଲାଣି। ତୁ ଥା, ମୁଁ ଏଇ ତାଳ ଗଛ ମୂଳେ ଯାଇ ଟିକେ କରିଦେଇ ଆସୁଛି। ଆଲୋ ହେଇଲୋ, ସେ ସବା ଖାଇ ଶୁକୁଟି ବୋହୂ ଆଉ ଶୁକୁଟିକୁ ବାଘେରା ଅଲୁଅ ଦେଇଦେଲି ତ, ନହେଲେ ତା ପେଟଟା କାଇଁ ଏମିତି ବେଳାରେ ଘୁଡ ଘୁଡ ହେଇ ରାମ୍ପି ହେଇଯାଉଛି। କି ଗନ୍ଧ ଲୋ ମା। ଆଲୋ ଏ ଶୁକୁଟି, ଟିକେ ଥିରିକି ସାଉଣ୍ଡ କଲେ ହବନି? ହେ ଭଗବାନ, ପେଟଟା ଖାଲି ରାମ୍ପି ହେଇଯାଉଛି। ତନୁ ପାତଳି ମତେ ଆଜି ମାଉଁସରେ ହଗରା ଔଷଧ ପକେଇକି ଦେଇଛି ନା କଣ? ନହେଲେ ଦିନ ଯାକ ମୋର ଯାହା ହେଲାଣି, ତୁ ଆଉ କହନା ଲୋ ମିଟୁ ନାନୀ। ହଉ ଚାଲ ମୋ ସାଙ୍ଗରେ। ଆଲୋ ମିଟୁ ନାନୀ, କୋଉଠିକି ଯିବି କିଲୋ? ଆଲୋ ଶୁକୁଟି, ମୁଁ ଜଣେ ଭଲ ବୈଦ ନାଁ ଜାଣିଛି। ତା ନାଁ ହେଲା କୁର୍କୁଟା। କୁର୍କୁଟା ବୈଦ ପାଖକୁ ଯିବା। ସେ ଛେଳି ନେଣ୍ଡିରେ ବହୁତ ବଢିଆ ଔଷଧ ତିଆରି କରୁଛି ଲୋ। ତତେ ଗୋଟେ ପାନେ ଦେଲେ